ଆଜିର ଭିଡ଼ିଓଟି ଆରମ୍ଭ ହୋଇଥିଲା ପଖାଳ ଖିଆରୁ। ତ ହେଲୋ ଏ ସାଙ୍ଗମାନେ, ଜୟ ମା ବୈଷ୍ଣବୀ ଦେବୀ। ଆଜି ମୁଁ ସକାଳୁ ଉଠି ଗାଧୋଇ ପାଧେଇକି ମୁଁ ପଖାଳ ଖାଇ ଦେଇଥିଲି, କାହିଁକିନା ଗରମ ବହୁତ ଜୋରେ ହେଉଛି। ତାପରେ ମୋ ଝିଆରୀ ଆସିକି ମୋତେ କହିଲା, "ମାମା, ମୋତେ ଆଇସ୍ ଦିଅ, ମୁଁ ଲସି ବନେଇ ଖାଇବି।" ତାକୁ ଆଇସ୍ କାଢ଼ିକି ଦେଇ ଦେଇଥିଲି। ତାପରେ ମୁଁ ଫ୍ରିଜ୍ରୁ ମାନେ ପରିବା ନେଇ ନେଇଥିଲି, କାହିଁକିନା ଦ୍ୱିପହର ରୋଷେଇ କରିବା ପାଇଁକି। ଆଜି ପୋଟଳ ରୋଷେଇ କରିବା ପାଇଁ ପୋଟଳକୁ ଭଲସେ କାଟି ନେଇଥିଲି। ତାପରେ ତେଲ ଦେଇକି ପୋଟଳ ଆଳୁ ଭାଜି ନେଇଥିଲି। ଭାଜି ସାରିଲା ପରେ ମସଲା କଷିକି, ମସଲାରେ ମାନେ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଦେଇକି ମସଲା କଷିଲା ପରେ ମାନେ ଭଲସେ ତରକାରୀ ବି ରାନ୍ଧିଥିଲି। ଆଜି ବେଶୀ କିଛି ବି ତରକାରୀ ରାନ୍ଧି, କାହିଁକିନା ବୋଉ ମୁଁ ଦୁଇ ଜଣ ଖାଇବା। ବାବା ବି ଆଜି ଖାଇବେନି କି ମୋ ଝିଅ ବି, ସିଏ କାକିଙ୍କ ସହିତ କାଡ଼ ମାନେ କେଉଁଠିକି ଯିବେ ଖାଇବା ପାଇଁକି। ତ ଦୁଇ ଜଣ ଖାଇବା, ତ ଗୋଟେ ହିଁ ତରକାରୀ ରାନ୍ଧି ଦେଇଥିଲି। ତ ଭଲ ଲାଗିଥିଲେ ଭିଡ଼ିଓଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ହଉ, ରହିଲି, ଜୟ ଜଗନ୍ନାଥ।